ଭିଡ଼ିକି ନେଲେ ସବୁ ତାଙ୍କର ଗୋଟିଏ, ଇଏ ଖାଲି ଲୋକ ଦେଖାଣିଆ, ସେ ଗୋଟିଏ NDA ଶାହ କୁଣ୍ଡେଇଲେ, ମୋଦି କୁଣ୍ଡେଇଲେ, ନବୀନ ତାକୁ କୁଣ୍ଡେଇଲେ, ଇଏ ଆଙ୍କୁ କୁଣ୍ଡେଇଲେ, କାଲି କ'ଣ କୁଣ୍ଡିଆ କୁଣ୍ଡିଆଇଛନ୍ତି ସେ ପା ଗୋଟାଏ ଦଳ। ନବୀନ ପାଇଁ 10 ବର୍ଷ ହେଲା ମୋଦିନିକ ଅମିତ ଶାହ ସାହାଯ୍ୟ କରିବାକୁ ଯେ ଲୋକସଭାରେ ଯେତେ ବିଲ୍ BJD MP ଲୋକସଭା ରାଜ୍ୟସଭା ଭୋଟ ଦିଅନ୍ତି, ଇଏ ହାରି ଯାଇଛି ନା, ଏଇନା ପରା MP ଅଛନ୍ତି, କ'ଣ ହେବ? ଆମର ଅଭ୍ୟାସ ଅଛି। ଆଉ ସେ ପାଇଁ ଏଇନା ଆଉ କ'ଣ ମୁଖ୍ୟମନ୍ତ୍ରୀ ଅଛନ୍ତି? ମୁଖ୍ୟମନ୍ତ୍ରୀ ଥିଲେ ପ୍ରୋଟୋକଲ୍ ଦୃଷ୍ଟିରୁ ଗାଡ଼ି ଯାଉଥିଲା, ଏଇନା ପୂର୍ବତନ ତମେ ଆମ ଭଳିଆ। ମୁଁ କାଲି ପ୍ରଧାନମନ୍ତ୍ରୀ ଯେତେବେଳେ ଗଲେ, ମୁଁ ଡାକ୍ତରଖାନା ବାହାରିଲା ବେଳକୁ ଅଧଘଣ୍ଟା ରହିଗଲି, ସେ ପାସ୍ କଲା ପରେ ଟ୍ରାଫିକ୍ ଖୋଲିଲା, କ'ଣ ହେବ? ଆମର ଅଭ୍ୟାସ ଅଛି, ଅପେକ୍ଷା କଲୁ, ଗାଡ଼ି ପାସ୍ କଲା ପରେ ଟ୍ରାଫିକ୍ ଖୋଲିଲା ପରେ ଗଲୁ, କିଛି ଅସୁବିଧା ନାହିଁ। ସେ ପା ଗୋଟାଏ ଦଳ, ନବୀନ ପାଇଁ 10 ବର୍ଷ ହେଲା ମୋଦିନିକ ଅମିତ ଶାହ ସାହାଯ୍ୟ କରିବାକୁ ଯେ ଲୋକସଭାରେ ଯେତେ ବିଲ୍ BJD MP ଲୋକସଭା ରାଜ୍ୟସଭା ଭୋଟ ଦିଅନ୍ତି, ଇଏ ହାରି ଯାଇଛି ନା, ଏଇନା ପରା MP ଅଛନ୍ତି, ସେ ଗୋଟାଏ ଦଳ NDA ହେଇନି। ତାଠୁ ତ କାଲି ବଳିକିରି ଶାହା କୁଣ୍ଡେଇଲେ, ମୋଦି କୁଣ୍ଡେଇଲେ, ନବୀନ ତାକୁ କୁଣ୍ଡେଇଲେ, ଇଏ ଆଙ୍କୁ କୁଣ୍ଡେଇଲେ, କାଲି କ'ଣ କୁଣ୍ଡିଆ କୁଣ୍ଡିଆଇଛନ୍ତି? ଧର୍ମେନ୍ଦ୍ର ଭିଡ଼ିକି ନେଲେ ସବୁ ତାଙ୍କର ଗୋଟିଏ, ଇଏ ଖାଲି ଲୋକ ଦେଖାଣିଆ, ସେ ଗୋଟିଏ NDA। ସେ ଗୋଟେ କଲେକ୍ଟର ଖୋଲିଦ, ଏଇଟା ନ ଚାରି ଦୁଆର ଖୋଲ, ରତ୍ନ ଭଣ୍ଡାର ଖୋଲ, ଭଣ୍ଡାର ଖୋଲା ହେଲା, ପୃଥିବୀର ଯେତେ ମସଜିଦ ଚର୍ଚ୍ଚ ବୁଦ୍ଧ ମନ୍ଦିର ଖୋଲା ହେଲାଣି, ସେ ହିସାବ ଦେଇଛନ୍ତି, ଆମେ କାହିଁ ଦେବାନି? ଇଣ୍ଡିଆର ସବୁ ମନ୍ଦିର ଖୋଲା ହେଇଗଲାଣି, ହୀରା ନୀଳାବତୀ ମାନେ କ'ଣ ଅଛି, ଧନ ଦେଇସାରିଲେଣି, ଏଠି କାହିଁ ଦେବାନି? ରତ୍ନ ଭଣ୍ଡାର ଖୋଲିଦେଲେ ଧନ୍ୟବାଦ, ଯାହା କ୍ୟାବିନେଟ୍ରେ ଖାଲି 31 ଧନ କଲ ଧନ୍ୟବାଦ, ଏବଂ ସୁଭଦ୍ରା ଲୋନ୍ ବଢ଼େଇଛ ମହିଳାମାନଙ୍କର ଭଲ, 500 କୋଟି ଦେଇଛ ଟେମ୍ପୁଲ ଡେଭଲପମେଣ୍ଟ ପାଇଁ ଭଲ, ଗରିବ ଲୋକଙ୍କ କାମ କର, ଆମେ ସହଯୋଗ କରିବୁ, ଧନ୍ୟବାଦ।